କେଉଁ ସଂଖ୍ୟାର 15% ହେଉଛି 78। ଆମେ ଏମିତି କେମିତି ସମାଧାନ କରିବା? କେଉଁ ସଂଖ୍ୟା ମାନେ ଏ ସଂଖ୍ୟାଟାକୁ ଧରିଦେବା ଏକ୍ସ। ମନେକର ଏକ୍ସର 15% ହେଉଛି 78। ତାହେଲେ ଆମେ ଏଇଟା କେମିତି ଲେଖିବା? ଏକ୍ସର 15% ମାନେ ଏକ୍ସ ଗୁଣନ ବା ମଲ୍ଟିପ୍ଲିକେସନ 15%। ଓକେ, ତ ଏଇ ପରସେଣ୍ଟେଜର ମୂଲ୍ୟକୁ ଲେଖିବାର କେମିତି? ବା 15% 15/100 ଇକ୍ୱାଲ ଟୁ କେତେ ହେଇଗଲା? ସମାନ କେତେ ହେଇଯିବ? 78। ଏଇଟା ଦେଖ ପିଲାମାନେ, ଏ ଯେଉଁ 15 ଲେଖିଲ, 15/100, ଏଇଟାକୁ ଆମେ ଲେଖିପାରିବା କେତେ? ଏକ୍ସ ଗୁଣନ କେତେ ନା 0.15। କାରଣ 1/10 କେତେ ହେଉଛି? 0.1। ସେଇଭଳିଆ ଯଦି ତୁମର 15/100 ଆସିଲା, ତାର ମୂଲ୍ୟ ହେଇଯିବ କେତେ? 0.15। ବୁଝିପାରିଲ ଇକ୍ୱାଲ ଟୁ କେତେ ହେଇଯିବ? ଇକ୍ୱାଲ ଟୁ 78। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନର ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? ଯେଉଁ ସମୀକରଣର 0.15 ହରଣ କରିବା, 0.15 ହରଣ କରିଦେଲ। ତାହେଲେ ଦେଖ ବର୍ତ୍ତମାନ କ'ଣ ହେଲା? 0.15 କଟିଗଲା, କିନ୍ତୁ ଏଇଠି କେତେ ରହିଲା ତୁମେ ଦେଖ? ଏଇଠି ରହିଲା 78/0.15। ତାହେଲେ ତୁମେ ଏଇଟାକୁ ହରଣ କର, ଦଶମିକ ହରଣ କରିକି ସମାଧାନ କର। ତୁମେ 78କୁ ହରଣ କରିବ କେତେରେ ନା 0.15। ବର୍ତ୍ତମାନ ଦେଖ ଏଇଠି କ'ଣ କରିବ, ତୁମେ ଦଶମିକ ହରଣ ଜାଣିଛ। ତାହେଲେ ଦେଖ ଦଶମିକ ସଂଖ୍ୟା କେଉଁଠି ଅଛି? 0.15। ତାହେଲେ ବର୍ତ୍ତମାନ କ'ଣ, ଦଶମିକ ସଂଖ୍ୟା ତୁମେ ଦୁଇଟା ଘର ଆଗକୁ ନେଇଯାଅ। ଓକେ, ତାହେଲେ ତ ବର୍ତ୍ତମାନ ଦଶମିକ ସଂଖ୍ୟାକୁ ଆମେ, ଏ ଯେଉଁ ଦଶମିକ ବିନ୍ଦୁଟା ଅଛି, ଆକୁ ଆମେ ଦୁଇଟା ଘର ଆଗକୁ ନେବା। କାରଣ ଏଇ ଦଶମିକ ସଂଖ୍ୟାର ଯେଉଁ 0.15 ଅଛି, ଆକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ତାହେଲେ ବର୍ତ୍ତମାନ ଯେତେ ଏଇଟା ଯେତେ ଟୋଟାଲ ପୂର୍ଣ୍ଣ ସଂଖ୍ୟା ଅଛି, ଦଶମିକ ସଂଖ୍ୟା ଆମର କେଉଁଠି ଥିବ? ଏଠି ଦଶମିକ ବିନ୍ଦୁଟା ଏଇଠି ଥିବ। ତାହେଲେ ତାପରେ ଆମର ଯେତେବେଳେ ଆମେ ଶୂନ ଦେଇପାରିଥାନ୍ତେ ମନ ଇଚ୍ଛା, ବର୍ତ୍ତମାନ ଆମେ ଦଶମିକ ସଂଖ୍ୟାଟୁ କ'ଣ କରିବା ନା ଦୁଇଟା ଘର ଆଗକୁ ନେଇଯିବା। ଏଠି ଥିଲା, ଏଠିକି ଯିବ, ତାପରେ ଏଠିକି ଯିବ। ତମେ ଦଶମିକ ସଂଖ୍ୟା କେଉଁଠି ଆସିଗଲା? ଏଇ ଜାଗାକୁ ଆସିଗଲା। ବୁଝିପାରିଲେ ପିଲାମାନେ? ତାହେଲେ ବର୍ତ୍ତମାନ ଆମେ ସମାଧାନ କରିବା। ବର୍ତ୍ତମାନ ଏଠି କେତେ ହେଇଗଲା? ଏଇଟା ହେଲା 15 ହେଇଗଲା। ଓକେ, ତାହେଲେ 15 15 × 30, 15 × 3 45, 15 × 4 60, 15 × 5 75, 15 × 5 କେତେ ହେଇଗଲା? 75, 75। ତାହେଲେ ଦେଖ 8 × 5 ଗଲେ କେତେ ହେଇଗଲା? 3। ତାହେଲେ ବର୍ତ୍ତମାନ ଏଇଠୁ ଆଉ ଗୋଟେ ଶୂନରେ ତଳୁ ଆସିଲା, ତାହେଲେ କେତେ ହେଲା? 30 ହେଇଗଲା। 30 ହେଲା ପରେ ଦେଖ, ତାହେଲେ 15 15 × 2 କେତେ? 15 × 2 ହେଲା 30। ଶୂନ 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 ଆସିଲା, ତାହେଲେ ଏଠି କେତେ ଆସିଲା? ଆଉ ଗୋଟେ ଶୂନ ଅଛି, ଶୂନ ଆସିଗଲା। ତାହେଲେ 15 0 0 ଲେଖିଦେବ, ତାହେଲେ କେତେ ହେଇଗଲା? ତା 0 ହେଇଗଲା। ତାହେଲେ କେତେ ହେଇଗଲା? ଏଇଟା 520। ବୁଝିପାରିଲେ ପିଲାମାନେ? ତାହେଲେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 520। ତାହେଲେ ଏକ୍ସଟା କ'ଣ ଥିଲା ଆମର, କେଉଁ ସଂଖ୍ୟାର 15%? ଓକେ, ତାହେଲେ 520ର 15% ହେଉଛି ତୁମର କେତେ ନା 78। ତୁମେ ଯଦି ନିଜେ ବାହାର କରିବ, ତୁମେ ଏଇଟା ଜାଣିପାରିବ। ତାହେଲେ ପିଲାମାନେ ତୁମ ପାଇଁ କାମ, ତୁମ ପାଇଁ ଗୋଟେ କୋଶ୍ଚିନ୍ ମୁଁ ଦେଉଛି। ତୁମେ ଏ କୋଶ୍ଚିନ୍ର 4ଟା ବିଟ୍ ଥିବ, ତାକୁ ତୁମେ ଲେଖିବ ନିଜେ, ତାର ଆନ୍ସର୍ଟା ବାହାର କରିବ। ତାହେଲେ ଦେଖ କୋଶ୍ଚିନ୍ ହେଉଛି କ'ଣ, ଏକ ସହର ପାଖରୁ ରାମର ଘର ହେଉଛି କେତେ ନା 120 କିଲୋମିଟର ଦୂର। ସେ ବସ୍ରେ 36 କିଲୋମିଟର ଆସିଲା, ତାହା ସମୁଦାୟ ଦୂରତା ଶତକଡ଼ା କେତେ? ଓକେ, ତାହେଲେ ଦେଖ ଯେତେବେଳେ ତୁମେ ଏଇଭଳି ଭାବରେ ବାହାର କରିବ, ଟୋଟାଲ ଦୂରତା କେତେ ହେଉଛି? 120। ସେ ଯାଇଛି କେତେ ବାଟ? 36। ତାହେଲେ ତୁମେ ସିମ୍ପଲି କ'ଣ କରିବ ନା 36/120 ହେଲା ନା କେତେ, ଯେଉଁ ଆମେ ଯେଉଁ କେତେ ଶତକଡ଼ା ବାହାର କରୁଛେ, ଯେଉଁ ପରସେଣ୍ଟେଜଟା ହେଲା କେତେ ନା 36/120 ଗୁଣନ କ'ଣ କରିବ? ଗୁଣନ 100। 100ଟା ଗୁଣନ ଦେଲେ ତୁମର କେତେ ଆସିବ ନା ଶତକଡ଼ା ତୁମର ଆସିଯିବ। ତାହେଲେ ଦେଖ ଏବେ ବର୍ତ୍ତମାନ କାମ ହେଲା ତୁମର କ'ଣ କରିବ, ତୁମେ ଏଇ 36/320କୁ, ସରି 36/120କୁ ହରଣ କର। ତାହେଲେ 36କୁ ତୁମେ 120ରେ ହରଣ କର, କେତେ ହେଉଛି ଦେଖ? 120ରେ 36 ବଡ଼ ହେଉଛି। ତାହେଲେ ତୁମେ କ'ଣ କରିବ, ତାହେଲେ ଗୋଟେ ଦଶମିକ ବିନ୍ଦୁ ଦେବ, ଦଶମିକ ଦେଲେ ଗୋଟେ ଶୂନ୍ୟ ଆଣିଲା। ତାହେଲେ ବର୍ତ୍ତମାନ ଦେଖ 120 × 2 = 24, 32 = 36। ତାହେଲେ 120 × 3 କେତେ ହେଇଗଲା? 360। ତାହେଲେ କେତେ ହେଲା? 0 ହେଇଗଲା। ତାହେଲେ ଆର ମୂଲ୍ୟ କେତେ ଆସିଲା? 0.3। ବର୍ତ୍ତମାନ ଦେଖ ଏଇଠି ଆର ମୂଲ୍ୟ ଲେଖିଦେବ ତୁମେ କେତେ? 0.3 ଇଣ୍ଟୁ ତୁମେ କେତେ ଗୁଣନ କରିଥିଲ ଏଠି? ଏଠି ବର୍ତ୍ତମାନ 100ଟା ଗୁଣନ କଲ, ଇଣ୍ଟୁ 100। ତାହେଲେ ଏତିକି ପରସେଣ୍ଟେଜ୍ ଆସିଲା। ତାହେଲେ ଦେଖ 0.3ରେ ତୁମେ 100 ଗୁଣନ କରୁଛ। ତୁମେ ଜାଣିଛ ଯଦି 0.3 ସହିତ ତୁମେ କେତେ, ଯଦି 10 ଗୁଣନ କରିବ ତାହେଲେ କେତେ ଆସିବ? ଏଇଟା 10 ଗୁଣନ କଲେ ଆସିବ 3। କ'ଣ ପାଇଁ ଆସୁଛି? କାହିଁକି ନା ଏ ଯେଉଁ 0.3, ଆର ଅର୍ଥ ହେଲା 3/10 × 10। ତାହେଲେ 10 10 କଟିଗଲା, ବାହାରିଲା 3। ଓକେ, ତାହେଲେ ଆଉ ଥରେ ତୁମେ 10 ଗୁଣନ କଲ, 10 ଗୁଣନ କଲା କେତେ ହେଇଗଲା? ଏଇଟା ତାହେଲେ 30 ଆସିଗଲା। ତାହେଲେ କ'ଣ ହେଇଗଲା? ତାହେଲେ 100ଟା ତୁମେ ଜାଣିଛ କେତେ? 100ଟା, 100ଟା ହେଉଛି 10 × 10। ତାହେଲେ ତୁମେ ଦୁଇଥର, ଗୋଟେ ଥର 10 ଗୁଣିଲ 3 ଆସିଲା, ଆଉ ଗୋଟେ ଥର 10 ଗୁଣିଲ 30 ଆସିଲା। ତାହେଲେ ଆର ମୂଲ୍ୟ କେତେ ହେଇଗଲା? ଆର ମୂଲ୍ୟ ହେଇଗଲା
ତିରିଶ, ତାହେଲେ ବୁଝିପାରିଲ ତାହେଲେ କେତେ ପରସେଣ୍ଟ ଗଲା ସେ? ଏଇଟା ହେଉଛି ଯେତିକି ପରସେଣ୍ଟ, ନା ତାମାନେ କ'ଣ 120ରୁ ସେ କେତେ ନା 30% ବାଟ ସେ ଅତିକ୍ରମ କରିଛି, କେଉଁଥିରେ ନା ବସ୍ରେ।